ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Madhusmita lifestyle. ଆଜିର ରେସିପି ହେଉଛି ଚିଲି ମସରୁମ୍। Let's start. First ମସରୁମ୍କୁ ଧୋଇକି ଫାଳ ଫାଳ କରିକି କାଟିଦେବେ। ସେଥିରେ ଲୁଣ, ହଳଦୀ, ଗରମ ମସଲା, ଜିରା ପାଉଡ଼ର, ଅଦା ରସୁଣ ପିଆଜର ପେଷ୍ଟ, କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇକି ହାଫ୍ ଏନ୍ ଆୱାର ରଖିଦେବେ। ଦେନ୍ ତେଲ କଡ଼େଇରେ ତେଲ ଗରମ କରି ଛତୁକୁ ଛାଣିଦେବେ। ସେ ମନେ ରଖନ୍ତୁ, ଛତୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ନହେଲେ ଛତୁ ତେଲ ପିଇଯାଏ। ବ୍ରାଉନିସ୍ କଲର୍ ହେଲା ପରେ ସେଟା ବାହାର କରିଦେବେ। ପିଆଜ, ତେଲ ପକେଇକି ପିଆଜ, କ୍ୟାପ୍ସିକମ୍, ରସୁଣ ଛୋଟ ଛୋଟ କାଟିଥିବେ, ସେଥିରେ ପକାଇଦେବେ। ଟିକିଏ ହାଲକା ଫ୍ରାଏ ହେଲା ପରେ chilli sauce, tomato sauce, soya sauce ଆଉ ଅଳ୍ପ ମେଥି ପତ୍ର ପକାଇ ସେଇଟାକୁ ଏପଟ ସେପଟ କରିକି ଟିକେ ସମୟ ଛାଡ଼ିଦେବେ। 5 ମିନିଟ୍, 7 ମିନିଟ୍ ପରେ ଫ୍ରାଏ ମସରୁମ୍କୁ ପକାଇଦେବେ। ତାପରେ ଗୋଲମରିଚ ଗୁଣ୍ଡ ପକାଇ ବାହାର କରିଦେବେ। ଦେଖନ୍ତୁ, ହେଇଗଲା chilli mushroom. Thank you, bye. Bye bye. Bye bye.